ଗୋଟିଏ ଗରିବ ପରିବାର। ପରିବାରର ଏହିପରି ପରିସ୍ଥିତି ହେଲା ଯେ ନିଜ ପିନ୍ଧିବା ଲୁଗା ମଧ୍ୟ ବିକିବାକୁ ପଡ଼ିଲା। ଦିନେ ବାପା ପୁଅକୁ ଗୋଟିଏ ପୁରୁଣା ଟି ସାର୍ଟ ଦେଖାଇ କହିଲେ, "ଏଇ ଟି ସାର୍ଟର ଦାମ କେତେ ହୋଇଥିବ?" ପୁଅ କହିଲା, "ବେଶୀ ହେଲେ $1 ହୋଇଥିବ।" ବାପା କହିଲେ, "ହଁ, ଏଇ $1 ଟି ସାର୍ଟକୁ ଆଜି ତୁ $2ରେ ବିକ୍ରି କରି ଆସିବୁ।" ପୁରୁଣା ଟି ସାର୍ଟ ଏତେ ଦାମ ବା କିଏ ନେବ? କିନ୍ତୁ ପୁଅ ବାପାଙ୍କୁ ମନା ନ କରି ବାହାରି ପଡ଼ିଲା। ରେଲୱେ ଷ୍ଟେସନକୁ ଚାଲିଗଲା। ଜୋରରେ ଚିଲଉଥାଏ ଟି ସାର୍ଟ କିଣିବା ପାଇଁ। ସନ୍ଧ୍ୟାରେ ଜଣେ ବ୍ୟକ୍ତି $2 ଦେଇ ସେଇ ଟି ସାର୍ଟଟି କିଣି ନେଇଗଲେ। ତା ପରଦିନ ବାପା ଆଉ ଗୋଟିଏ ପୁରୁଣା ଟି ସାର୍ଟ ବାହାର କଲେ। ସେ ଟି ସାର୍ଟର ଦାମ $1ରୁ ଅଧିକ ହେବ ନାହିଁ। ବାପା କହିଲେ, "ଏହାକୁ $20ରେ ବିକ୍ରି କରି ଆସିବୁ।" ପୁଅ ଏଥର ମଧ୍ୟ ମନା କଲା ନାହିଁ। କ'ଣ କରିବ ଚିନ୍ତା କଲା। ସେଇ ପୁରୁଣା ଟି ସାର୍ଟରେ ସୁନ୍ଦର କାର୍ଟୁନ ଫଟୋ ଲଗେଇଦେଲା ଓ ଗୋଟିଏ ବଡ଼ ସ୍କୁଲକୁ ଗଲା। ପୁଅ ଟି ସାର୍ଟ ଦେଖାଇ ଜୋରରେ କହୁଥାଏ, "ମାତ୍ର $20।" ଗୋଟିଏ ଛୋଟ ପୁଅ କାର୍ଟୁନର ଫଟୋ ଦେଖି ସେ ଟି ସାର୍ଟ କିଣିବା ପାଇଁ ଜିଦି କଲା। ଛୋଟ ପୁଅର ବାପା $20ରେ ଟି ସାର୍ଟଟି କିଣିନେଲେ। ପୁଅଟି ଖୁସିରେ ଘରକୁ ଫେରିଲା। ତୃତୀୟ ଦିନ ବାପା ଆଉ ଗୋଟିଏ ପୁରୁଣା ସେଇ $1ର ଟି ସାର୍ଟ ବାହାର କଲେ ଓ ପୁଅକୁ କହିଲେ, "ପୁଅ, ଆଜି ତୁ ଏହାକୁ $200ରେ ବିକ୍ରି କରିବୁ।" ପୁଅ ମୁଣ୍ଡରେ ଚିନ୍ତା ପଡ଼ିଲା, ଏଇ ପୁରୁଣା ଟି ସାର୍ଟକୁ $200ରେ କିପରି ବିକ୍ରି କରିବି? ସେ ଯିବା ସମୟରେ ଗୋଟିଏ ନୂଆ ସୋରୁମ୍ ଖୋଲିଛି। ତା ଉଦ୍ଘାଟନରେ ସେଇ ସମୟରେ ଜଣେ ପ୍ରସିଦ୍ଧ ଚଳଚ୍ଚିତ୍ର ନାୟକ ଆସୁଛନ୍ତି। ପୁଅଟି ଭିଡ଼ ଭିତରେ ପଶିଗଲା ଓ ସେ ହିରୋଙ୍କୁ ଜୋରରେ କହିଲା, "ମୁଁ ଆପଣଙ୍କର ଜଣେ ବଡ଼ ଫ୍ୟାନ୍।" ଅଟୋଗ୍ରାଫ ଓ ସିଗ୍ନେଚର ଟି ସାର୍ଟରେ ନେଇଗଲା। ଟି ସାର୍ଟଟି ନିଲାମ କରିବା ଆରମ୍ଭ କଲା। ପ୍ରଥମେ $200 କହିଲା। ତାକୁ ଲୋକେ $2000ରେ କିଣିନେଲେ। ପୁଅ ଖୁସିରେ ଘରକୁ ଆସିଲା। ଏଇ କାହାଣୀଟି ଅନ୍ୟ କାହାର ନୁହେଁ, ଆମେରିକାର ଜଣେ ବାସ୍କେଟବଲ ପ୍ଲେୟାର ମାଇକେଲ ଜ୍ୟାକ୍ସନଙ୍କର। ଆମ ଜୀବନରେ ପ୍ରତିଦିନ ନୂଆ ନୂଆ ଆହ୍ୱାନ ଆସିବ, କିନ୍ତୁ ସେଥିରେ ହାରି ନ ଯାଉ କିପରି ସମ୍ମୁଖୀନ ହେବାକୁ ହେବ ଜାଣିବା ଆବଶ୍ୟକ। ତେବେ ମନେ ରଖନ୍ତୁ, ଆମେ ହାରି ନ ଯାଇ ଆଗକୁ ବଢ଼ିପାରିବା। ଈଶ୍ୱର ତାଙ୍କ ବାକ୍ୟ ବାଇବେଲରେ ଏଇ କଥା କହନ୍ତି, "ଆମ୍ଭେମାନେ ସର୍ବପ୍ରକାରେ କ୍ଲେଶ ଭୋଗ କରୁଅଛୁ, ତଥାପି ଅବରୁଦ୍ଧ ନୋହୁଁ; ହତବୁଦ୍ଧି ହେଉଅଛୁ, ତଥାପି ନିରାଶ ନୋହୁଁ; ତାଡ଼ନାପ୍ରାପ୍ତ ହେଉଅଛୁ, ତଥାପି ପରିତ୍ୟକ୍ତ ନୋହୁଁ; ଅଧପତିତ ହେଉଅଛୁ, ତଥାପି ବିନଷ୍ଟ ନୋହୁଁ। କିନ୍ତୁ ଯେଉଁ ଈଶ୍ୱର ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କୁ ଜୟ ପ୍ରଦାନ କରନ୍ତି, ତାହାଙ୍କର ଧନ୍ୟବାଦ ହେଉ।"